ପିଲାମାନେ ଆଜି ଆମେ ଆଜି ଗୋଟେ ନୂତନ ବିଷୟ ପଢିବା ମା ପରି ମୋର କେସ୍ ହେବ। ମା ପରି ମୋର କେସ୍ ହେବ ଏଇ ବିଷୟଟା ପଢିବା। ଗତ କାଳାନ୍ତରିତ ବିଷୟ ପଢାଇଥିଲା, ପ୍ରଶ୍ନ ପ୍ରଶ୍ନ ବୁଝାଇଥିଲା। ଆଜି ଗୋଟେ ନୂତନ ବିଷୟ ପଢିବା ମା ପରି ମୋର କେସ୍ ହେବ। ମା ପରି ମୋର କେସ୍ ହେବ ନାନା ଗୀତ ଗାଇ ଖୁଆଇ ଦେବ, କୋଡ଼େ ଧରିବ, ଗେଲ କରିବ, ମୋ ଆଖିରେ ଲୁହ ଜକେଇ ଆସିଲେ କାକ କରି ମୋତେ ହସେଇ ଦେବ। ମା ପରି ମୋର କେସ୍ ହେବ, ମା ପରି ମୋର କେସ୍ ହେବ, ମୋଳି ଅଜଡ଼ ସବୁ ସହିବ, ଗପ କହିବ, ବୁଝେଇ ଦେବ, ଗୁଣୁ ଗୁଣୁ ହୋଇ ଗୀତ ଗାଇ ଗାଇ ପିଛଡ଼ାରେ ମୋତେ ଶୁଆଇ ଦେବ। ମା ପରି ମୋର କେସ୍ ହେବ, ଆମେ ସମସ୍ତେ ଗାଇବା। ମା ପରି ମୋର କେସ୍ ହେବ ନାନା ଗୀତ ଗାଇ ଖୁଆଇ ଦେବ, କୋଡ଼େ ଧରିବ, ଗେଲ କରିବ, ମୋ ଆଖିରେ ଲୁହ ଜକେଇ ଆସିଲେ କାଠ କରି ମୋତେ ହସେଇ ଦେବ। ମା ପରି ମୋର କେସ୍ ହେବ, ମୋଳି ଅଜଟ ସବୁ ସହିବ, ମା ପରି ମୋର କେସ୍ ହେବ, ଗପ କହିବ, ବୁଝେଇ ଦେବ, କୁଣୁ କୁଣୁ ହୋଇ ଗୀତ ଗାଇ ଗାଇ ବିଛଣାର ମୋତେ ଶୁଆଇ ଦେବ। ମା ପରି ମୋର କେସ୍ ହେବ, ଦାଣ୍ଡରୁ ଆସିଲେ ଆଉଁସି ଥିବ, ଧୂଳି ଝାଡ଼ି ମୁଣ୍ଡ କୁଣ୍ଡେଇ ଦେବ, ଦେହରେ ପୋଷାକ ପିନ୍ଧାଇ ଦେବ, ଆଇ ସରକ ଚାନ୍ଦକୁ ଆଇ ସରକ ଚାନ୍ଦକୁ ହାତ ଟେକି ମୋତେ ଦେଖାଇ ଦେବ। ମା ପରି ମୋର କେସ୍ ହେବ, ବହି ବତାନିକୁ ସଜାଡ଼ି ଦେବ, ପାଠ ପଢ଼ିବାକୁ ପଠାଇ ଦେବ, ଅନେଇଥିବ ଖାଇ ନଥିବ, ଦୁନିଆରେ ମୁହିଁ ବଡ଼ ହେବା ଲାଗି ସବୁବେଳେ ଶୁଭ ମନାସୁଥିବ। ମା ପରି ମୋର କେସ୍ ହେବ। ପିଲାମାନେ ଏଇ ପଦ୍ଧତି ତ ପଢ଼ିଲ, ଏଇ ପଦ୍ଧତିକୁ ପଢ଼ିଲ, ଏଇ ପଦ୍ଧତିକୁ ଶୁଣିଲ, ତାପରେ କଣ କରିବ, ଏଇ ପଦ୍ଧତିକୁ ମୁଖସ୍ଥ କରିକି ଆସିବ, ହେଲା, ଏଇ ପଦ୍ଧତି ମୁଖସ୍ଥ କରିକି ଆସିବ। ମା ପରି ମୋର କେସ୍ ହେବ ନାନା ଗୀତ ଗାଇ ଗୀତ ଗାଇ କୋଳେ ଧରିବ। ଆମେ ଯେତେ ଛୋଟ ଛୁଆ ହେଇଥାନ୍ତି ମା ମାନେ କଣ କରିଥାନ୍ତି, ଆମକୁ କୋଳେ ଧରିଥାନ୍ତି, ବିଭିନ୍ନ ପ୍ରକାର ଗୀତ ଗାଇଥାନ୍ତି, ଘୋରେ ବାଇଆ ଧୋ, ଯେଉଁ କିଆରୀରେ ଗଳ ମାରି ଆସି ବିଭିନ୍ନ ପ୍ରକାର ଗୀତ ଗାଉଛନ୍ତି, ଆମକୁ ଖୋଇ ଦେଉଥାନ୍ତି, ବିଭିନ୍ନ ଗୀତ ଗାଇଛନ୍ତି। ଆମ ମା କଣ କରନ୍ତି, ଆମକୁ ଗେଡ଼ କରନ୍ତି, ମୁଁ ଜଗେଇ ଆସିଲେ କାକ କରିବ, ଯଦି ଆମେ ଟିକେ କାନ୍ଦନ୍ତି, ଯଦି ଆମକୁ ଯଦି କିଛି କଷ୍ଟ ହୁଏ, ଆମ ଆଖି ଲୁହା ସେ ମା କରେ, ଆମକୁ ଫୁଲ କରେ, ଆମେ ଗେଲ କରେ, ତାହେଲେ ଇଏ ହେଉଛି ମା। ମା କରି ମୋର କେସ୍ ହେବ, ମୋ ଅଳି ଅଜରେ ସବୁ ସହିବ, ସବୁ ଆମକୁ ଯେତେ ବଦମାସି କଲେ, ଯେତେ ଡାକିଲେ, ଯେତେ ଯେତେ ଯାହା କଲେ ବି ମୋ ଅଳି ଅଜରେ ସବୁ ମୋ ମା ଶୁଣେ, ଆଉ କଣ କରେ, ଯଦି ଶୋଇଲେ ଶୋଇବାରେ ପ୍ରାୟ ମୋତେ କଣ କରେ, ସେ ଗପ ହୁଏ, ବିଭିନ୍ନ ପ୍ରକାର ଗପ କରି ମୋତେ ଶୋଇ ଦିଏ, ବୁଝେଇ ଦିଏ, ଗୁରୁ ଗୀତ ଗାଏ, ଆଉ ବିଛଣାରେ ମୋତେ ଶୋଇ ଦେଇ ଗୁରୁ ଛାପଡ଼ି ଦେଇ ମୋତେ ବିଭିନ୍ନ ପ୍ରକାର ଗୀତ ଗାଇ ସେ ହେଉଛି ମୋ ମା। ତାହେଲେ ଇଏ ହେଉଛି କେମିତି ଇଏ ସେ ମୋ ମା। ଆଉ ଦାଣ୍ଡକୁ ଆସିଲେ ଆଉ ସେଥିବ ଧୋଇ ଝାଡ଼ି ମୁଁ କିଛି ପଡ଼ିଛି ସେଟା ପଣତ କାନିରେ ମୁଣ୍ଡକୁ ଛାଡ଼ିଦେ, ଆଉ ଦେହରେ ପୋଷାକ ପିନ୍ଧାଇ ଦେବ, ଯଦି ଯଦି ମୁଁ ପୋଷାକ ଯଦି ପିନ୍ଧି ନଥିବି ପୋଷାକ ପିନ୍ଧିଦେବ, ଆପରି ସରକାର ହାତ ଟେକି ମୋତେ ଏଇ ତ ମାମୁଁ, ଇଏ ତ ଜନମାମୁଁ, ଇଏ ତ ମାମୁଁ, ଆମ ଛୁଆ ଖେଳିବା ବିଭିନ୍ନ ପ୍ରକାର ବହି ଗୀତ ଗାଇଥିଲେ ବହି ବର୍ତ୍ତମାନ କୁ ସଜାଡ଼ି ଦେଉଛି। ମୁଁ ଯେତେବେଳେ ପାଠ ପଢ଼ିଲେ ଯାଏ ମା କଣ କରିବ, ସେ ବହି ବର୍ତ୍ତମାନ କିଛି ସଜାଇ ଦିଏ, ଭର୍ତ୍ତି କରି ପିଠିକି ଭର୍ତ୍ତି କରି ମୋତେ ମାନେ ବିଦ୍ୟାଳୟକୁ ପଠେଇ ଦେବ, ଆଉ କଣ କରିବ, ମୁଁ ଆସିଲା ପର୍ଯ୍ୟନ୍ତ ସେ ଖାଇନଥିବ, ଖାଇନଥିବ, ଚାହିଁଥିବ ମୁଁ ଯେତେବେଳେ ବିଦ୍ୟାଳୟ ଆସିବି ମା ମା ମୋ ସାଙ୍ଗରେ ଖା, ଦୁନିଆରେ ମୁଁ ବଡ଼ ହେବା ଲାଗି ସବୁବେଳେ ସେ ଠାକୁରଙ୍କର ପ୍ରାର୍ଥନା କରେ, ପ୍ରଭୁ ମୋ ପିଲାଟି ଭଲ ମଣିଷ କର, ମୋ ପିଲାଟି ଦୁନିଆରେ ଭଲ ମଣିଷ ହଉ, ପାଠ ପଢୁ, ଚାକିରି କରୁ, ସବୁବେଳେ ପ୍ରଭୁଙ୍କ ପାଖରେ ଯେତେ କଷ୍ଟ ଦେଲେ ମଧ୍ୟ ମୋ ମାଆକୁ ଯେତେ କଷ୍ଟ ଦେଲେ ମଧ୍ୟ ସେ କଣ କରେ, ପ୍ରଭୁଙ୍କ ପାଖରେ ସବୁବେଳେ ସେ ପ୍ରାର୍ଥନା କରେ, କଣ ପ୍ରାର୍ଥନା କରେ, ନା ମୁଁ ସେଇ ଦୁନିଆରେ ବଡ଼ ମଣିଷ ହେବି, ଗୋଟେ ଭଲ ମଣିଷ ହେବି, ଆଦର୍ଶ ମଣିଷ ହେବି, ଚାକିରି କରିବି, ସବୁ କଥା ବୁଝିବି। ଆଉ ଆମେ କଣ କରିବା, ଆମେ ସମସ୍ତେ ମା ମା ବାପାଙ୍କୁ ସ୍ନେହ କରିବା, ଶ୍ରଦ୍ଧା କରିବା, ଭଲ ପାଇବା, ମା ବାପା ଯେତେ କଥା କହିବେ ଆମେ ତାକୁ ମାନିବା, ମାନିବା, ବଦମାସ କରିପାରିବୁ, ମା ଯାହା ଦେବେ ଖାଇବା, ଠିକ୍ ସମୟରେ ମା କଥା ମାନିବା, ଠିକ୍ ସମୟରେ ବିଦ୍ୟାଳୟକୁ ଯିବା, ଠିକ୍ ସମୟରେ ପାଠ ପଢ଼ିବା, ଠିକ୍ ସବୁ କାମ ଠିକ୍ ଠିକ୍ରେ ମା କଥା ମାନିବା, କିଛି କିଛି ଅଛନ୍ତି
ପିଲାମାନେ ଆସିକି ବଦମାସ କରନ୍ତି, ଖାଆନ୍ତିନି, ବିଦ୍ୟାଳୟକୁ ଯାଆନ୍ତିନି, ନା ସେବା କରିବାନି, ସେବା କଲେ ଆମକୁ ଭଗବାନ ଅସନ୍ତୁଷ୍ଟ ହେବ। ଆମେ କ'ଣ କରିବା, ମା କଥା ମାନିବା, ଗୁରୁ ଗୁରୁଜନା କଥା ମାନିବା। ମା ହେଉଛନ୍ତି ଆମ ଜନନୀ, ଆମକୁ ଜନ୍ମ କରିଛନ୍ତି, ବହୁତ କଷ୍ଟ କରିକି ଆମକୁ ଜନ୍ମ କରିଛନ୍ତି, ଆମେ ତା କଥା ମାନିବା। ତାଙ୍କ ଆଶୀର୍ବାଦ ପାଇଲେ ଆମେ ଦୁନିଆରେ ବଡ଼ ବର୍ଷ ହୋଇପାରିବା, ଦୁନିଆରେ ବଡ଼ ବର୍ଷ ହୋଇପାରିବା। ଶିବାଜୀ, ଶିବାଜୀଙ୍କର ଯେତେ ଦାୟିତ୍ୱ ଯେତେ ପଡ଼ିବ, ଶିବାଜୀ ଥିଲେ ତାଙ୍କ ମା ତାଙ୍କ ଆଦର୍ଶ କରିଥିଲେ, ତୁମେ ଦେଶପ୍ରେମୀ ହୁଅ, ତୁମେ ଦେଶପ୍ରେମୀ ହୁଅ, ଦେଶକୁ ଭଲ ପାଅ, ଦେଶକୁ ଭଲ ପାଇଲେ କ'ଣ ହେବ, ତୁମକୁ ସମସ୍ତେ ଭଲ ପାଇବେ। ହେଲା, ଆମେ ସମସ୍ତେ ଦେଶକୁ ଭଲ ପାଇବା, ମାଆକୁ ଭଲ ପାଇବା, ସମସ୍ତେ ବାପି ମାଆକୁ ଭଲ ପାଇବା, ଆମକୁ ଭଲ ପାଇଲେ ଆମେ ଦୁନିଆରେ ଆଦର୍ଶ ବର୍ଷ ହୋଇପାରିବୁ, ବୁଝିପାରିଲ। ଆଉ ପରିବର୍ତ୍ତନ କରିବା ନାହିଁ, ଯାହା ଦେବେ ତା ଖାଇବା, ବୈବତରେ ବୈବତରେ ଫୋପାଡ଼ିବାନି, ଆମ ପୋଷାକ ପତ୍ର ଫୋପାଡ଼ିବାନି, ଆମେ ଯାହା ଯେତେବେଳେ ଯାହା ଦିଏ ଆମେ ତାକୁ ଖାଇବା, ବୁଝିଲ। ବିଷୟଟା ବୁଝିଗଲ, ବୁଝିଗଲା ପରେ ଆମେ କ'ଣ କରିବା, ବର୍ତ୍ତମାନ ଏ ବିଷୟରେ ପ୍ରଶ୍ନ ଉତ୍ତର କରିବା।
देखो प्रश्न होगा मा गुआई देला बेले गुआई देला बेले कौन कर मा विभिन्न प्रकार गीत गाई गुआई तुम आदि तुम जटे आसे मा कौन कर मा काठ करी मत हसई दिय तुम्हें दांडर आसे मा कौन कर दांडर आसे दुई थारी मुंड कुंडाई ପ୍ରଶ୍ନ ବି ବୁଝା ହେଲା ପ୍ରଶ୍ନ ବି ଦେଖିଲ ପ୍ରଶ୍ନ ଦେଖିଲା ପରେ ଏକୁ ଅଭ୍ୟାସ କରିବ ଆଉ ଅଛି ଆରି ପ୍ରଶ୍ନ ଅଛି ତୁମ ମା ତୁମେ ବଡ଼ ହେଲେ କ'ଣ ହେବା ପାଇଁ ସୁଖ ନାହିଁ ତୁମ ମା ତୁମେ ତୁମେ ବଡ଼ ହେଲେ କ'ଣ ହେବାରେ ତୁମେ ଭଲ ମଣିଷ ହେବ ପାଠ ପଢିବ ଚାକିରି କରିବ ଆଦର୍ଶ ମଣିଷ ହେବ ଏ କଥା ମା ସବୁବେଳେ କହୁନି ଠାକୁରଙ୍କ ପାଖରେ ମନ ସୁଧାର ହେଲା ତୁମେ ତୁମ ମାଙ୍କ ଠାରୁ କେଉଁ କେଉଁ ସମୟରେ ଗପ ଶୁଣିଥାଅ ଶୋଇଲା ବେଳେ ବିଭିନ୍ନ ପ୍ରକାର ଗପ କୁହନ୍ତି ମହାପୁରୁଷଙ୍କ କଥା କୁହନ୍ତି ବେଳେବେଳେ ମା ବି ମହାପୁରୁଷଙ୍କ କଥା କୁହନ୍ତି ହେଲା ତୁମେ କଣ କରିବ କାହିଁକି ତୁମ ମା ତୁମ ପାଇଁ କଣ ସବୁ କରନ୍ତି ତୁମ ମା ତୁମ ପାଇଁ କଣ କରନ୍ତି କଣ ସବୁ କରନ୍ତି ବହି ବସାରେ ସଜାଡ଼ି ଦିଅନ୍ତି ସକାଳୁ ଉଠିଲେ କାନ୍ଦିଲେ କାଠ କରି ହସେଇ ଦିଅନ୍ତି ଜନମାନଙ୍କୁ ଦେଖାନ୍ତି ଖାଇବାକୁ ଦିଅନ୍ତି ବହି ବସାରେ ସଜାଡ଼ି ଦେଇ ବିଦ୍ୟାଳୟକୁ ପଠାନ୍ତି ବହୁତ କାମ କରନ୍ତି ଗାଧୋଇ ଦିଅନ୍ତି ଖାଇବାକୁ ଦିଅନ୍ତି ତୁମ ମା ଘରେ ନଥିବା ସମୟରେ ତୁମର କି ଅସୁବିଧା ହୁଏ ଆମେ ଠିକ ସମୟରେ ଖାଇପାରିବାନି ଆମେ ଠିକରେ ପୋଷାକ ପିନ୍ଧିପାରିବାନି ଗାଧୋଇ ପାରିବାନି ବହୁତ ଅସୁବିଧା ହବ ତୁମେ ପରିବାରରେ କିଏ କିଏ ଅଛନ୍ତି ଆମ ପରିବାରରେ ବାପା ମା ଜେଜେବାପା ଜେଜେମା ବଡ଼ବାପା ବଡ଼ମା କକା ଖୁଡ଼ି କିମ୍ବା ବିଭିନ୍ନ ଲୋକ ଅଛନ୍ତି ଆମ ପରିବାରରେ ଖାଲି ଏଇ ବିଷୟରେ ଜାଣିଲ ଆମ ପରିବାର ଜାଣିଲେ ଆମ ପରିବାର ବିଭିନ୍ନ ସଦସ୍ୟ ଲୋକ ଅଛନ୍ତି ଆମେ ଏ ବିଷୟ ତ ପଢ଼ିଲେ ପଢ଼ିସାରିଲା ପରେ ଏ ବିଷୟରେ ପ୍ରଶ୍ନ କରି ବୁଝିଲେ ଏ ଗପଟାକୁ ଆସନ୍ତା କାଳାନ୍ତରେ ଏ ଗୀତଟାକୁ ଘୋଷିକି ଆସିବ ଏ ଗୀତଟାକୁ ଆସନ୍ତା କାଳାନ୍ତରେ ମୁଁ ପଚାରିବି ମା ତୁମେ ମାଙ୍କୁ କିପରି ସାହାଯ୍ୟ କରୁଛ ତ ମାଙ୍କ କଥା କିପରି ମାନୁଛ ଆସନ୍ତା କାଳାନ୍ତରେ ମୁଁ ପଚାରିବି ଏବଂ ଫୋନ୍ କରି ବୁଝିବି ତୁମେ ପ୍ରକୃତରେ ମା କଥା ମାନୁଛ କି ନାହିଁ ଠିକ ସମୟରେ ଘର ପାଠ କରୁଛ କି ନାହିଁ ତୁମକୁ ଯେଉଁ ଟ୍ୟୁସନ୍ ସାର୍ ଆସନ୍ତି ତାଙ୍କର ପାଠ କରୁଛ କି ନାହିଁ ବନ୍ଦନା କରୁଛ କି ନାହିଁ ପ୍ରାର୍ଥନା କରୁଛ କି ନାହିଁ ଗୁରୁଜନ ମାନଙ୍କୁ ସବୁ ପ୍ରଣାମ କରୁଛ କି ନାହିଁ ସକାଳୁ ଉଠୁଛ କି ନାହିଁ ଏ କଥା ବିଭିନ୍ନ କଥା ଯଦି ବଦମାସି କଥା ତାହେଲେ ତୁମକୁ କଣ କରାଯିବ ତୁମକୁ ଦଣ୍ଡ ଦିଆଯିବ କିନ୍ତୁ କଣ କରିବ ସବୁବେଳେ ବାପା ମାଙ୍କ କଥା ମାନିବ ଗୁରୁଜନ କଥା ମାନିବ ବିଶେଷ କରି ମା କଥା ମାନିବ କାରଣ ମା ତୁମର ବହୁତ କାମ କରନ୍ତି ଖାଇବାକୁ ଦିଅନ୍ତି ବହି ପତ୍ର ସଜା ଦିଅନ୍ତି ଗାଧୋଇକୁ ଗାଧୋଇ ଦିଅନ୍ତି ତୁମେ ଡ୍ରେସ୍ ପତ୍ର ସଫା କରନ୍ତି ବହୁତ କଥା କରନ୍ତି ତୁମ କଥା ତୁମ ଦେହ ଅସୁସ୍ଥ ହେଲେ କି ଜ୍ୱର ହେଲେ କି ଝାଡ଼ା ହେଲେ ତୁମକୁ ମୁଣ୍ଡ ପାଖରେ ଆମକୁ ଆସୁଥାନ୍ତି ଏବଂ ମଧ୍ୟ ବହୁତ କଷ୍ଟ ପାଉଥାନ୍ତି ତୁମେ କଣ କରିବ ସେଥିପାଇଁ ତୁମେ ମା ବାପାଙ୍କ କଥା ମାନିବ ଯଦି ମା ବାପାଙ୍କ କଥା ନ ମାନିବ ତା ଦୁନିଆରେ ଆଦର୍ଶ ମଣିଷ ହେଇପାରିବ ନାହିଁ ବିଶେଷ ପ୍ରଶ୍ନ ତ କହିଦେବି ଏହି ପ୍ରଶ୍ନକୁ ବୁଝିଲ ତାପରେ କଣ କରିବ ଆସନ୍ତା କାଳାନ୍ତରେ ଏଇ ଗୀତଟା ଘୋଷା ନେବି ମୁଖସ୍ଥ କରିଦେବି ତାପରେ ଆସନ୍ତା ଅଭ୍ୟାସ କାର୍ଯ୍ୟ ରହିଲା ସେ ଅଭ୍ୟାସ କାର୍ଯ୍ୟ ମଧ୍ୟ କରାଯିବ ହେଲା ସେ ରହିନି ଜୟ ଜଗନ୍ନାଥ।